ଅର୍ଷା ଭାଇ, ବର୍ଷାରେ ବର୍ତ୍ତମାନ ବାସୁଦେବପୁରର ସ୍ଥିତି ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ଆମେ ବର୍ତ୍ତମାନ ବ୍ଲକ ପରିସରରେ ରହିଛୁ, ସେଠାକାର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ଯେଉଁ ବର୍ତ୍ତମାନ ଦେଖନ୍ତୁ ବାସୁଦେବପୁର ବ୍ଲକ ପରିସର ଦୃଶ୍ୟ, ଇଏ ହେଉଛନ୍ତି ଜିପିଓଙ୍କ ଅଫିସ ଆଗରେ ଦୃଶ୍ୟ। ଯେଉଁ ଦେଖିପାରୁଥିବେ ପାଣି ବର୍ତ୍ତମାନ ଗୋଟେ ଫୁଟ ଉଚ୍ଚତାର ପାଣି ବର୍ତ୍ତମାନ ଜମିକି ରହିଛି। ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବେ ବର୍ଷା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଯେଉଁ ବର୍ତ୍ତମାନ ଯେଉଁଥିପାଇଁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ବ୍ଲକ ଭିତରେ, ପାଣି ଜମି ରହିଛି ବର୍ତ୍ତମାନ ଅଫିସ ଭିତରେ, ପାଣି ପଶିକି ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଉଦା ହେବାକୁ ବସିଲାଣି, ଦେଖିପାରୁଥିବେ ଏ ଯେଉଁ ଦୃଶ୍ୟ। ବର୍ତ୍ତମାନ ଆମେ ଯେଉଁ ଜିପିଓ ଅଛନ୍ତି, ଜିପିଓଙ୍କ ପାଖରୁ ଆମେ ମତାମତ ନେବା, ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି କାହିଁକି ସୃଷ୍ଟି ହୋଇଛି, ଆଉ ଆପଣମାନେ ଯେଉଁ ବର୍ତ୍ତମାନ ପାଣି ଭିତରେ ବସିକି ରହିଛନ୍ତି, କେତେ ସୁରକ୍ଷିତ ଭାବୁଛନ୍ତି ଏ ପାଣି ଭିତରେ ବସିକି ରହିଛନ୍ତି ଯେଉଁ ଆପଣ? ସେପଟେ ବ୍ଲକର ଗୋଟେ ପଟରେ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେ ଯୋଗୁଁ ସେପଟେ ଯେଉଁ ଡ୍ରେନେଜ୍ ଥିଲା ତାହା ବ୍ଲକ୍ ହୋଇଯିବା ଫଳରେ ଏପଟେ ପାଣି ଅଫିସ୍ ଭିତରକୁ ପଶି ଆସିଛି, ଆଉ ଅଫିସ୍ କାର୍ଯ୍ୟକ୍ରମ। ତ କାହିଁକି ଏ ପରିସ୍ଥିତି ସୃଷ୍ଟି ହେଉଛି, ଆପଣ ଯେଉଁ ବସିଛନ୍ତି କେତେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜ ସବୁ? ଡ୍ରେନେଜ୍ର ପ୍ରୋବ୍ଲେମ୍ କେବଳ ଟିକେ ବର୍ତ୍ତମାନ ଟେମ୍ପରାରିଲି ସେଇଟା ଇଏ କରାଯାଉଛି, ଆଉ ପମ୍ପରେ ପମ୍ପିଂ କରିଦିଆଯିବ ପାଣି ବାହାରକୁ। କାଗଜପତ୍ର ସୁରକ୍ଷିତ ଅଛି ସବୁ? କାଗଜପତ୍ରକୁ ମୁଁ ଯଥା ସମ୍ଭବ ତାକୁ ଟିକେ ଉପରକୁ ଟେକି ଦେଇ ସୁରକ୍ଷିତ ଅଛି। ତ ନିଶ୍ଚିତ ଭାବେ ଯେଉଁ ବର୍ଷା ବର୍ଷା ପାଇଁ ବର୍ତ୍ତମାନ ଅଫିସ୍ ଭିତରେ ସମ୍ପୂର୍ଣ୍ଣ କାଗଜପତ୍ର ମଧ୍ୟ ଉଦା ହେବାକୁ ବସିଲାଣି। ଦୁଇ ଦିନ ଧରି ବର୍ଷାରେ ଯେଉଁଭଳି ଲୋକ ଦେଖିପାରୁଥିବେ ଯେଉଁଭଳି ପାଣିରେ ଆସୁଛନ୍ତି, ଯେଉଁଭଳି ଭାବେ ମାନେ ଆଣ୍ଠୁଏ ଉଚ୍ଚତାରେ ମଧ୍ୟ ପାଣି ଜମିକି ରହିଛି, ଯେଉଁଥିପାଇଁ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଇନି। ଏଠି ବ୍ଲକ ଭିତରେ ବିଡ଼ିଓଙ୍କ ପାଖରୁ ଆରମ୍ଭ କରି ବହୁ କନିଷ୍ଠ ଯନ୍ତ୍ରୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ଇଏ ଦିଗରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି କେମିତି ଜଳ ନିଷ୍କାସନ ହେବ। ଆଉ ବର୍ତ୍ତମାନ ଯେଉଁ ବ୍ଲକରୁ ଯେଉଁ ଆସିଛନ୍ତି ସରପଞ୍ଚ ହୁଅନ୍ତୁ କିମ୍ବା ସାଧାରଣ ଲୋକମାନେ ହୁଅନ୍ତୁ, କିପରି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଇଏ ଯେଉଁ ବର୍ତ୍ତମାନ ଯେଉଁ ଆପଣ ଯେଉଁ ପାଣି ଭିତରେ ଆସୁଛନ୍ତି, କ'ଣ ଆଜି କିଛି କାମ ଥିଲା ବର୍ତ୍ତମାନ ଯେଉଁ ବର୍ଷାରେ? ଗତକାଲି ଆମକୁ କିଛି ଖବର ଯାଇଥିଲା ଯେ ଆଜି ପଞ୍ଚାୟତ ଲେଭେଲରେ ଯେଉଁ ବ୍ୟାଙ୍କ ସବୁ ଖୋଲାଯିବ ତା ପାଇଁ ସେଇ ଘର ପାଇଁ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଆପଣ ଆସି ଆଜି ଆପ୍ଲାଏ କରନ୍ତୁ। ଆମେ ମଧ୍ୟ ସେହି ଅନୁସାରେ ପ୍ରସ୍ତୁତ ହୋଇ ଆସିଥିଲୁ ବ୍ଲକକୁ। କିନ୍ତୁ ବ୍ଲକକୁ ଦେଖିଲା ବେଳକୁ ବର୍ତ୍ତମାନ ବ୍ଲକ ବର୍ତ୍ତମାନ ବନ୍ୟା ପାଣି ମଧ୍ୟ ତେଣୁ ଏଇଟା ବଡ଼ ଦେଖିକି ବଡ଼ ଦୁଃଖ ଲାଗୁଛି ଯେ କିଛି ପରିସ୍ଥିତି ବର୍ତ୍ତମାନ ଗୃହ କାର୍ଯ୍ୟାଳୟ ଯେମିତି ଏମିତି ହେଇଛି, ଯଦି ପାଣି ଘେରା ଭିତରେ ରହିବ ଆମେ ତ ଆସିକି ସବୁ ଦୁଇଟା ପୂଜା ଖୋଲିଦେଇଛୁ, ରଖିଦେଇଛୁ, ଟେଣ୍ଟ ସାଧୁଗୁଡ଼ିକୁ ଦେଖୁଛୁ ଆସିଛୁ, କିନ୍ତୁ ଏପଟେ ଦୟନୀୟ ପ୍ରକାର ପାଣି ନିଷ୍କାସନ ଲୋକରେ କୌଣସି ବ୍ୟବସ୍ଥା ହୋଇନାହିଁ। ଏସବୁ ଏଥିପାଇଁ ବଡ଼ ଅବସ୍ଥା ରହିଛି। ଯଦି ବ୍ଲକ କାର୍ଯ୍ୟାଳୟରେ ଏପରି ଅବସ୍ଥା ହେବ, ସାଧାରଣତଃ ଗାଁ ଗହଳିରେ ବର୍ତ୍ତମାନ କ'ଣ ଅବସ୍ଥା ହେଇଛି, ଅସହାୟ ବର୍ଷାରେ କେଉଁଭଳି ଭାବେ ସ୍ଥିତି ଥିଲା? ଶୁଣନ୍ତୁ, ଗାଁ ଗହଳିର ତ ଏ ବିପରୀତ ଅବସ୍ଥା ସୃଷ୍ଟି ହୁଏ ଯେତେବେଳେ ନଦୀରେ ବନ୍ୟା ଆସେ, କିନ୍ତୁ ସହରମାନଙ୍କରେ ଯେହେତୁ ନିଷ୍କାସନର ପ୍ରପର ସୁବିଧା ହେଇନାହିଁ, ମୁଁ ମୋର ଫିଲିଙ୍ଗ ଯାହା ହେଉଛି, ମୁଁ ଯାହା ଭାବୁଛି ବ୍ଲକ କାର୍ଯ୍ୟାଳୟର ଡ୍ରେନେଜ୍ ସିଷ୍ଟମ୍ ବୋଧେ ଠିକ୍ ନାହିଁ। ଏବଂ ଆମ ଜାଣିବାରେ ଉତ୍ତର ସାଇଡ଼୍ରେ ଯେଉଁ ଜାଗା ଥିଲା ଡ୍ରେନେଜ୍ ପାଇଁ ସେଇଟା ବର୍ତ୍ତମାନ ସାମାନ୍ୟ ବ୍ଲକେଜ୍ ହେଇଛି, ଇଟା ବାଲି ଫାଲି ପଡ଼ିସାରିଛି, ତାକୁ କ୍ଲିଅର୍ କଲେ ଏଇଠୁ ହେବ। କିନ୍ତୁ ଯାହା ବି ହେଇଛି ବର୍ତ୍ତମାନ ପରିସ୍ଥିତି ବନ୍ୟା ବ୍ଲକର ପରିସ୍ଥିତି ଗୋଟେ ସାଂଘାତିକ ଅବସ୍ଥା ରହୁଛି। ଗତ ତିନି ଦିନ ଧରିକି ଲୋକମାନେ ଯିବା ଆସିବାରେ ହଇରାଣ ହେଉଛନ୍ତି, କିନ୍ତୁ ଏଠି ନିଜେ ଭିଡ଼ିଓ ରହୁଛନ୍ତି, ମାନେ ବହୁ କନିଷ୍ଠ ଯନ୍ତ୍ରୀମାନେ ଯେଉଁ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି। ତାପରେ ବି ଏଠି ଜଳ ନିଷ୍କାସନ ବ୍ୟବସ୍ଥା କେହି ବି କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆଜି ମଧ୍ୟ ତିନି ଦିନ ଧରି ଲଗାତାର ଆପଣ ପାଣିରେ ଉଦା ହୋଇକି ଯେଉଁ ଆଣ୍ଠୁଏ ପାଣିରେ ପଶିକି ଆସୁଛନ୍ତି। ଶୁଣନ୍ତୁ, ଅଭିଜ୍ଞତା ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ, ଏଇଟା ଗତକାଲିଠୁ ଯେଉଁ ପ୍ରବଳ ମାତ୍ରାରେ ଯେଉଁ ବର୍ଷା ହୋଇଛି ତା ପାଇଁ ହୁଏତ ଏ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ସମସ୍ତେ ଆଶା କରିବା ଏ ପରିସ୍ଥିତିରେ ଆଗାମୀ ଦିନରେ ସୁଦୃଢ଼ ବ୍ୟବସ୍ଥା କରାଯିବ, ସୁଧୁରିବା ପାଇଁ ଚେଷ୍ଟା କରାଯିବ। ତ ନିଶ୍ଚିତ ଭାବେ ଇଏ ଯେଉଁ ଦୃଶ୍ୟ ଆପଣଙ୍କୁ ବୟାନ କରୁଛି ସିଧାସଳଖ ଭାବେ କେମିତି ଗାଁ ଗହଳିରେ କେମିତି କ'ଣ ବିକାଶ ହୋଇପାରୁଛି, ଯେଉଁଠି ଖୋଦ ଅଧିକାରୀମାନେ ଏଠି ରହୁଛନ୍ତି ସେ ଜାଗାରେ ଯଦି ଏପରି ଭାବେ ଅସରାଏ ବର୍ଷାରେ ଆଣ୍ଠୁଏ ପାଣି ଜମି ରହିବ, ତାହେଲେ ଗାଁ ଗହଳିର ଅବସ୍ଥା କ'ଣ ଥିବ ତାହା ଆପଣ ଏଥିରୁ ସ୍ପଷ୍ଟ ଭାବେ ଅନୁଭବ କରିବେ। ତେଣୁ ଜଳ ନିଷ୍କାସନ କାହିଁକି କରାଯାଉନାହିଁ ବ୍ଲକ ଭିତରେ, ଲଗାତାର ତିନି ଦିନ ଧରି ଏପରି ପରିସ୍ଥିତି ସୃଷ୍ଟି ହେଲାଣି, ସମସ୍ୟା ସୃଷ୍ଟି ହେଲାଣି, କାହିଁକି ଏମାନେ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିପାଇଁ ସାଧାରଣ ଲୋକମାନେ ଆଣ୍ଠୁଏ ପାଣିରେ ପଶିକି ବ୍ଲକ କାର୍ଯ୍ୟାଳୟକୁ ଆସୁଛନ୍ତି? ଯଦି ଜଳ ନିଷ୍କାସନର ବ୍ୟବସ୍ଥା କରାଯାଆନ୍ତା ତାହେଲେ ଏ ପରିସ୍ଥିତି ଆଉ ଆଗକୁ ଦେଖିବାକୁ ପଡ଼ନ୍ତାନି। ବାସୁଦେବପୁର, ପ୍ରଶାନ୍ତ ଦାସ, ଅର୍ଗସ ନ୍ୟୁଜ୍।